ଟିକେ ଓଡ଼ିଆରେ କହ। ମୁଁ ତତେ ଭଲ ପାଇ ହାଇଦର ତମ ବିନା ମୁଁ ବଞ୍ଚି ପାରିବିନି। ଧୀରେ ଧୀରେ ଆସିଗଲି ମନେ ଦିନ ଭଲ କରି ଶୋଇଲେ ଚିଲେ ଦିଶେ अरे भीतर टिके पवन जीवा ପାଇଁ ବାଟ ଛାଡ। ଏଇ ବଗୁଲ ଦେଇକି ଯଦି ଏଇ ପୋଜିସନରେ ଦେଖିଦେବେ ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡିଦେବେ ନେଟ୍ ପୁରା ଜାମ୍ ହେଇଯିବ। ଛାଡ ମୁଁ ଜମା ଛାଡ଼ିବିନି। ମତେ କି କୁହ ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ? ଆଗ ଛାଡ ତାପରେ କହିବି। ମତେ କି କୁହ ତମ ସହିତ ତମ ଘରକୁ ମତେ ନବ କି ନାହିଁ? ଏ ଛାଡ ତାପରେ କହିବ। ମତେ କୁହ ମତେ ଶାଦି କରିବ କି ନାହିଁ? ହଉ ହେଲା ମୁଁ ତତେ ଶାଦି କରିବି ତ ବଚ୍ଚାର ବାପ ହେବି। ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ। ହଁ ହେଲେ ସେଥିପାଇଁ ତ ଟାଇମ୍ ଲାଗିବ। ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା। ଏଇଟା ବାହାର ଜାଗା। ମୁଁ କିଛି ଶୁଣିବିନି। ତମେ କୁହ ତମେ ମୋ ଦେହର ଶାଢୀ ଖୋଲିବ ନା ମୁଁ ଖୋଲିଦେବି? ତମେ ମୋ ଦେହର ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ। ଆରେ ନିରାଶ କରନି। ଆସ ମୋ ଦେହର ଶାଢୀ ଖୋଲ। ଆରେ ଆସ ଉପଭୋଗ କର। ମୁଁ କିଛି ଶୁଣିବିନି। ଆସ ହଇତ ଉପଭୋଗ କର। ଆରେ ଆସ। କାହିଁକି ଚୁପ ରହିବି? ତମେ ତ ଏଇ ଅଛ ମୋର ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ପ୍ରତିବଦଳ ମତେ ଉପଭୋଗ କରିବା ପାଇଁ ନା ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ। ଆସ ହଇଦର ମତେ ଉପଭୋଗ କର। ଆରେ ଆସ ହଇଦର। ସମର୍ପଣ ତ କରିପାରିବିନି। ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆସ ହଇଦର। ଆରେ ଆସ ମତେ ଉପଭୋଗ କର। ଗୁଳି ମାର। ବାପର ପୁଅ ତ ମାର ମତେ। କିଛି କହିବିନି। ମତେ ମାଡ଼ ମାରକି ରେପ୍ କର ବେଶା ପାରେ ବିକ୍ରି କରିଦେ କିଛି ଅନ୍ତା କବର ଦେଇଦେ। ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ତତେ ଖାଲି ମତେ ଭିକ ମାଗୁଛି। ମୋ ସକା ସିନ୍ଦୁର ମତେ ଫେରେଇ ଦେ। ତତେ କାନି ମତେ ଭିକ ମାଗୁଛି। ତ ପୁରୁଣା ପ୍ରେମିକା ଫେରେଇ ଦେ ରେ। ମୋ ସ୍ୱାମୀକୁ ତୁ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ। मार मत लगा मत छाती लो ठीक है रख अंगूठा मार मत ମୁଁ କରିବିନି। ତାହା ମାନେ ତ ସ୍ୱାମୀ ତୋର ଦରକାର ନାହିଁ। ମୋ ସ୍ୱାମୀକୁ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି। ଆରେ ଏଇ ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗ ପରେ ମତେ ଲକ୍ଷ ଥର କହିଛୁ। କିଛି ଗୋଟେ ନୂଆ ଡାଇଲଗ କହ। ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି। ତୋ ଭାଇକି ପଚାରିକି ମାନେ ଭଲ ପାଇଥିଲ? ମାନେ ମୁଁ ଜାଣିଛି ତମ ଝିଅ ଜାତିଟାକୁ ମୁଁ ଛାଡ଼ିଛି। ପୁଅମାନଙ୍କୁ ସାଙ୍ଗଠାରୁ ତମେ ନମ୍ବର ପାବ। ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍। ଆଉ କଲ୍ ବ୍ୟାକ୍ କଲେ କହିବ ହ୍ୟାଲୋ କିଏ कहीं ମୁଁ ତ ଚିହ୍ନିନି ବା ସେତିକି ତମେ ଫୋନ୍ କାଟିବ। ଆଉ ତାପରେ ଠିକ 5 ମିନିଟ୍ ପରେ ତମ ତରଫରୁ ଫୋନ୍ ଆସିବ। 5 ମିନିଟ୍ 5 ଘଣ୍ଟା 5 ଦିନ 5 ମାସ ଯେତେବେଳେ ବେଟର ମିଳିଯିବ ନମ୍ବର ଚେଞ୍ଜ ପ୍ରେମିକ ବି ଚେଞ୍ଜ। ମୋ ଭାଇ ନିୟମ ପକେଇଲା ଆଉ କହିଲା ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦେବ। ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି ତାହେଲେ କଣ ହେଇଥାନ୍ତା ମତେ କହ। ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର ହେଲେ ତମେ ମତେ ଭୁଲି ଯାଅ ମତେ। এই পদিয়ে কথা যদি সেইদিন କହିଦେଇଥାନ୍ତ ମୋହିନୀ ମିଶ୍ର ତ ଜୀବନ ପରିଦୀପିତ ଏତେ ଦିନକୁ ଚାଲି ଯାଇଥାନ୍ତି। ଭାଇନାକୁ ଲଗେଇ ଖୋଜେଇ ବି ମତେ ପାଇନଥାନ୍ତୁ। ତାହେଲେ ମତେ କଣ ଫେରି ଯିବାକୁ ହବ? 100% ମୋ ସ୍ୱାମୀ ଖୋଜ ତ ସ୍ୱାମୀକି ଥାନାରେ ବାନ୍ଧେ। ସୋସିଆଲ ମିଡିଆରେ ଫଟୋ ଛାଡ। क्या स्वामी का भूली
जाइछि तारी तमी कोन मो स्वामी को फेरे बनी और स्वामी बैंक मो बड़ स्वामी बैंक मो बड़ डिपॉजिट कर आछु स्वामी के लेके जिवु चल चलो ठीक अछि ओ चले जाउछि एले जीवा कोनो गोटे कथा कहि देई जाउछि सतरे मो जदि प्रतिव्रत नारी हेतिबी मो शंका सिंद्र पवित्र होइथिबो ताहाले मो स्वामी फेरिबी निश्चय फेरिबी आ जदि न मो स्वामी को हाथरे हाथ रखी ठिया हेतिबी मो आम दिजन को संपर्क देखी ईर्ष्याले कांदी कांदी चली चली मरो तो तू आसुची सारी अभिशाप देगा अभिशाप दवा कथा हेले कम अभिशाप फड़िब कि नहीं से जानी कहली मिश्र हेले कम छोड़ी भल देखी कांदीबा चरित्र हे हैदर नुह कहीं हैदर हिरो नुह से हूँ भेला हिरो मैंने राति सारा कांदती सकाळे हसंती किंतु विरान राति सारा हसे सकाळे मरे आमे विरान आई लाइक टू बी अ विरान